ଗାଡ଼ି ଆଉ ଘୋଡ଼ା ରଖିବାକୁ ନିଜର ସଉକ କରିଥିବା ଅର୍ଚ୍ଚନା ଗାଡ଼ି ପାଇଁ ଫସୁଛନ୍ତି। ତାଙ୍କ ପାଖରେ ଏମିତି ସେମିତି ଅଳ୍ପ ଟଙ୍କିଆ କାର୍ ନଥିଲା, ବରଂ ଲ୍ୟାଣ୍ଡ ରୋଭର ଅଡି ଭଳି ଦାମିକା କାର୍ ରହିଥିଲା। ହେଲେ ଏତେ ଦାମିକା କାର୍ କିଣିବା ପାଇଁ ସେ ଟଙ୍କା କେଉଁଠୁ ଆଣୁଥିଲେ ତାକୁ ନେଇ ତଦନ୍ତ କରୁଛି ଇଡି। ବଡ଼ କଥା, ଇଡି ପଞ୍ଝାରେ ପଡ଼ିଛି ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ ଓରଫ ବାପି, ଯାହାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ଜାଲରେ ଛନ୍ଦି ଦେଇଛି ଇଡି, ଆଉ ସିଏ ସତ ଓଗାଳିବାକୁ ଲାଗିଛି। ଅର୍ଚ୍ଚନା ଯିଏ କୋଟିପତି ଏକଥା କାହାକୁ ଅଛପା ନାହିଁ। ପୂର୍ବରୁ ତାଙ୍କ ଘୋଡ଼ାଚଢ଼ା ସଉକ ଉପରେ ବି ଗଣମାଧ୍ୟମ ଅନେକ ରୋଚକ ତଥ୍ୟ ଦେଇଥିଲା, ଆଉ ଏବେ ଗାଡ଼ି ଚଢ଼ାକୁ ନେଇ ସାମ୍ନାକୁ ଆସିଛି ନୂଆ କଥା। ନାଗ ଦମ୍ପତି ଲ୍ୟାଣ୍ଡ ରୋଭରର ଭେଲାର କାର୍ କିଣିବାକୁ ଯୋଜନା କରିଥିଲେ। ଏହାର ଦାମ୍ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। 83 ଲକ୍ଷ ଟଙ୍କାର ଏହି କାର୍ କିଣିବାକୁ ବୁକିଂ କରାଯାଇଥିଲା ବୋଲି ଡ୍ରାଇଭରକୁ ଜେରାବେଳେ ଜାଣିବାକୁ ପାଇଛି ଇଡି। ବୁକିଂ ବାବଦକୁ 35,11,000 ଟଙ୍କା ପଇଠ ମଧ୍ୟ କରାଯାଇଥିଲା, ହେଲେ କୌଣସି କାରଣରୁ ପରେ ଏହି ବୁକିଂ କ୍ୟାନସେଲ ହୋଇଥିଲା। ପୋଲିସ ଏହି ଘଟଣାରେ ସମ୍ପୃକ୍ତ କାର୍ ଶୋରୁମ୍ର ମାଲିକ ଗଙ୍ଗାଧର ସାମଲଙ୍କୁ ମଧ୍ୟ ଜେରା କରିଛି। ଗଙ୍ଗାଧର କହିଛନ୍ତି ସେ ଏହି ଟଙ୍କା କେଉଁଠୁ ଆଣି ବୁକିଂ କରାଯାଇଥିଲା ସେ ଜାଣିନାହାନ୍ତି। ତାଙ୍କ ସହ ହେଉଥିବା ସମସ୍ତ ବ୍ୟବସାୟିକ ଡିଲ୍ ବ୍ୟାଙ୍କ ଚେକ୍ ମାଧ୍ୟମରେ ହୋଇଛି, କୌଣସି ପ୍ରକାର ଅର୍ଥ ନେଣଦେଣ ହୋଇନି, ଯାହାକୁ ନେଇ ଇଡି ପୁଣି ଅଡୁଆରେ ପଡ଼ିଛି। ପୂର୍ବରୁ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଏକ ଏଣ୍ଡେଭର କାର୍ ମଞ୍ଚେଶ୍ୱର ଅଞ୍ଚଳରୁ ଠାବ କରିଥିଲା ଇଡି, ଯାହାର ଆଗ ଆଉ ପଛ ନମ୍ବର ପ୍ଲେଟ୍ ନଥିଲା, କିନ୍ତୁ 33 ନମ୍ବର ଯାଞ୍ଚ କରିବା ପରେ ଏହା ଅର୍ଚ୍ଚନାଙ୍କର ବୋଲି ଖୁଲାସା ହୋଇଥିଲା। ଏବେ ତଦନ୍ତ ପ୍ରକ୍ରିୟାରେ ଆଉ କେତୋଟି ଦାମିକା ଗାଡ଼ି ପଦାକୁ ଆସୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ନାଗରିକଙ୍କ ସୁରକ୍ଷା ରାଷ୍ଟ୍ରର ଦାୟିତ୍ୱ, କିଏ କରୁଛି ଲୋକଙ୍କ ସୁରକ୍ଷା ଓ ସମ୍ମାନକୁ ବିପନ୍ନ? ହତ୍ୟା ରାଜନୀତି, ସିନ୍ଧି ଚୋରି ଓ ବ୍ୟାଙ୍କ ଲୁଟ୍ ଭଳି କିଏ କରୁଛି ଜଘନ୍ୟ ଷଡ଼ଯନ୍ତ୍ର? ସଙ୍ଗବଦ୍ଧ ଆକ୍ରମଣ ବା ଲଭ୍ ସେକ୍ସ ଧୋକା, କାହିଁକି ଆମ ରାଜ୍ୟରେ ବଢ଼ି ଚାଲିଛି ନାବାଳିକା ଅପହରଣ ଦୁଷ୍କର୍ମ ଓ ହତ୍ୟା? କ'ଣ ପାଇଁ ମହିଳା ବିରୋଧୀ ହିଂସାରେ ସଂସ୍କୃତି ସମ୍ପନ୍ନ ଓଡ଼ିଶା ଭାଙ୍ଗୁଛି ରେକର୍ଡ? କ'ଣ ପାଇଁ କମୁଛି ମାମଲା ତୁଳନାରେ ଦଣ୍ଡବିଧାନର ହାର? ପୋଲିସ ବାହିନୀ ଓ ଥାନା ବାବୁଙ୍କର ନିଷ୍ଠା ଓ ନିରପେକ୍ଷତା ଉପରେ ରହିବ ଆମର ନଜର। ଥାନା ଉପରେ ହେଉନାହିଁ ତ ପ୍ରଭାବଶାଳୀ ରାଜନେତାଙ୍କର କବ୍ଜା? ସାଧାରଣ ଗରିବ ଓ ପୀଡ଼ିତଙ୍କୁ ନ୍ୟାୟ ଦେବା ବଦଳରେ ଅର୍ଥ ଓ କ୍ଷମତା ଆଗରେ ଆଣ୍ଠୁ ମାଡ଼ି ପଡ଼ୁନି ତ ପୋଲିସ? ସାଧାରଣ ଲୋକଙ୍କ ନଜରରେ ଆମେ ଦେଖାଇବୁ ଅପରାଧୀ ଓ ଅପରାଧର ଦୁନିଆ। ଆମର ବିଶେଷ କାର୍ଯ୍ୟକ୍ରମ କ୍ରାଇମ୍ ବକ୍ସରେ ପ୍ରତି ରବିବାର ରାତି 11:30।